ଯେଉଁଠି କେବଳ ଏଇ ଯେଉଁ ଗ୍ରୀନ୍ ଫାର୍ମିଂଟା ହେଉଛି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଠି ସାର କୀଟନାଶକ ଏଭଳି ଜିନିଷ ସେଠି ଆଲାଉ ନାହିଁ। ଆପଣ ଯଦି ଗାଡ଼ିରେ ନେଇକି ଯିବେ ଯଦି ଚେକଅପ୍ ହେବା ଆପଣଙ୍କୁ ଯିଏ ଦେଉଛି ସେଠି ଆଲାଉ ନାହିଁ। ତାଙ୍କ ରାଜ୍ୟରେ ଏଇ ପ୍ରକାର ଡିସିଜ୍ ଇଣ୍ଡିଆରେ ହେଉଛି ଲିଷ୍ଟ ସବୁଠାରୁ କମ୍, କାରଣ ଆମର ସେମାନଙ୍କର ହେଉଛି ଗ୍ରୀନ୍ ଫାର୍ମିଂ। ତ ଆମର ଜଗତସିଂହପୁର ଜିଲ୍ଲା ହେଉଛି ଓଡ଼ିଶାର ଗୋଟେ ସବୁଠୁ ଛୋଟ ଜିଲ୍ଲା। ଯଦି ଛୋଟ ଜିଲ୍ଲା ହେଇଥିବ ଏଠି ବି ଯଦି ଆମେ ସମସ୍ତେ ଚାହିଁବା ଏଠି ବି ଗ୍ରୀନ୍ ଫାର୍ମିଂ ହେଇପାରିବ। ଯେହେତୁ ଆମେ କିଛି କରିପାରିବାନି ଏହା ପାଇଁ ବହୁତ ହାୟର ଲେବୁଲରେ ଯଦି ଆପଣ ଯଦି ପାର୍ଟ ହେଇପାରିବେ ତାହେଲେ ଯାଇକି କିଛି ଜିନିଷ ବି ନେଇହେବ, କିନ୍ତୁ ଲୋକାଲି ଆପଣଙ୍କ ନିଜ ଘରେ ଯାହାଟା ନିଜେ ଖାଇବା ପ୍ରସ୍ତୁତ କରୁଛନ୍ତି ଖାଇବା କରୁଛନ୍ତି ସେଠାରୁ ବି ଆରମ୍ଭ ହେଇପାରିବ। ଆପଣଙ୍କ ଛୋଟ ଛୋଟ ଜାଗା ଫାଗା ଥିବ ସେଠି ନିଜର କିଚେନ୍ ଗାର୍ଡ଼େନ୍ କରିକିରି ସେଠି ପନିପରିବା ଟିକିଏ ନିଜ ଓନ୍ ୱେରେ ଗ୍ରୀନ୍ ଫାର୍ମିଂ କରନ୍ତୁ, ସୋ ଦ୍ୟାଟ୍ ଏଭଳିଆ ଯେଉଁ ପୁଅର୍ ଡିଜିଜ୍ ଇଏ ଆଫେକ୍ଟ କେବେ କରିବନି। ତା ସହିତ ଆମର ଯେଉଁ ଆୟୁର୍ବେଦ ଆଉ ୟୋଗା ସବୁ ଅଛି ତାକୁ ବି ଜୀବନରେ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ବହୁତ କମ୍ ଏଜ୍ରେ କାହାର ବିପି ପହଞ୍ଚିଗଲାଣି 200-150 ଏଭଳି, କାହାକୁ ଡାଇବେଟିସ୍ ହେଇଗଲାଣି, କାହାର କେଉଁ ଭଳିଆ ସବୁ ରୋଗ ହେଲାଣି ବହୁତ କମ୍ ଏଜ୍ରେ, ମାନେ ଆଶ୍ଚର୍ଯ୍ୟଜନକ କଥା ଏସବୁ। ତେଣୁକରି ଏସବୁ ଜିନିଷ ବି ଆଡ଼ପ୍ଟ କରିବା କଥା। ମୁଁ ପର୍ସନାଲି ଆଉ କିଛି ମୁଁ କହିବା ପାଇଁ ଚାହୁଁନି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ମୋର ଯେଉଁ ଅର୍ଗାନାଇଜେସନ୍ ସମସ୍ତେ ଏତେ ଏଫର୍ଟ ଲଗେଇଛନ୍ତି ମୋ ଆବସେନ୍ସରେ ମୋ ପ୍ରେଜେନ୍ସରେ। ବହୁତ ବହୁତ ଧନ୍ୟବାଦ ମୋ ପରିବାର ଆଉ ସମସ୍ତ ବନ୍ଧୁବାନ୍ଧବ ତରଫରୁ, ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଅମିତ